କୋଳରେ ବସାଇ ତାକୁ ବ୍ରସ୍ କରାଇ ଦେଉଛି ମା। କୁଳିକୁଚା ତ ସେ କରିପାରୁନି, ତଥାପି ପାଣି ଦେଇ ଆଙ୍ଗୁଳିରେ ଦାନ୍ତକୁ ଘଷି ଦେଉଛି ମାଟି। କୁଳିକୁଚା ପାଣି ବୋହି ଆସି ଭିଜୁଛି ତା ବେକରେ ଗୁଡ଼ା ହୋଇଥିବା ଗାମୁଛା। ସେପଟେ ଲୁହରେ ଭିଜୁଛି ତା ମାର ଆଖି। କୋହ ସମ୍ଭାଳି ନପାରି ସେ କାନ୍ଦି ଚାଲିଛି। ତା କାନ୍ଦ ତ ଏବେ 12 ମାସିଆ। ଏମିତି କୋଉ ଦିନ ନାହିଁ ସେ କାନ୍ଦିନି। କେମିତି ନ କାନ୍ଦିବ? କେତେ ଓଷା ପରବ କରି ସେ ପାଇଥିଲା ଗଣ୍ଠିଧନ। ହେଲେ ସେଇ ଗଣ୍ଠିଧନ ଯେବେ ରୋଗରେ ଜଡ଼ସଡ଼, କିଏ ରୋକିବ ଲୁହ? ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ମୁଣ୍ଡଦର ଗାଁର ଦିବାକର ସେଠଙ୍କ ପୁଅ ରାଜକୁମାର ସେଠ। 13 ବର୍ଷୀୟ ରାଜକୁମାର ବ୍ରେନ୍ ଷ୍ଟ୍ରୋକ୍ରେ ଆକ୍ରାନ୍ତ ହେବା ପରେ ତାଙ୍କର ଏବେ ଏ ଅବସ୍ଥା। ଭଲ ଭାବେ ଦୁନିଆ ଦେଖିନି। ଯେଉଁ ବୟସରେ ସ୍କୁଲ ଯାଇ ପାଠ ପଢ଼ି ପିଲାଙ୍କ ମେଳରେ ଖେଳିବା କଥା, ଆଜି ସେ ଭଲରେ ପାଦେ ବି ଚାଲି ପାରୁନି। ଜୀବନ ସହ ସଂଘର୍ଷ କରୁଛି, ପଦେ କଥା ବି କହିପାରୁନି। ରାଜକୁମାରର ଯେଦିନେ ଏ ଅବସ୍ଥା ହେବ କିଏ ଜାଣିଥିଲା? ଛୋଟ ପିଲାଟି ତ କଷ୍ଟ ପାଉଛି, ହେଲେ କଷ୍ଟକୁ 100 ଗୁଣ କରିଛି ଏ ଘରର ଅଭାବ। ପୁଅର ଅପରେସନ ପାଇଁ ଲକ୍ଷାଧିକ ଟଙ୍କା ଦରକାର, ହେଲେ ଏ ପରିବାର ପକ୍ଷେ ସେତକ ଯୋଗାଡ଼ କରିବା କଷ୍ଟସାଧ୍ୟ। କାରଣ ରାଜକୁମାରଙ୍କ ବାପା ଜଣେ ଦିନ ମଜୁରିଆ। କାମ କଲେ ହିଁ ପରିବାର ଚଳେ। ଏ ରୋଗର ଚିକିତ୍ସା ସେ କରିବେ କେମିତି? ସବୁଠୁ ଦୁଃଖର କଥା, ଗରିବ ହୋଇଥିଲେ ବି ପାଖରେ ନାହିଁ ଆୟୁଷ୍ମାନ କାର୍ଡ। এটা 9 বরস ଚାଲିଥିଲା ଆର ଇନ ବସିଥିଲା ଆର ହିଟି ପଲା ତାର ମାନେ ଏ ମୁଡ଼େ ପଦର କାଣା ବାଇଗଲା ଯେ ରେଞ୍ଚୁକ ସାଙ୍ଗେ ସାଙ୍ଗେ ପାଟନାଗଡ଼ ନେନୁ। ପାଟନାଗଡ଼ରେ ବଲାଙ୍ଗୀରରୁ ଭୁବନେଶ୍ୱର ନେ ଭୁବନେଶ୍ୱରରେ ଯେତେବେଳେ ବଲାଙ୍ଗୀରରେ ଟୁନି ଫୁଟିନ ଷ୍ଟୋକ୍ ହେଇଛି। ଏଇଟା ବେଲେ ଗୋଟେ ଭ୍ୟାନ୍ରେ ବ୍ଲଡ଼ ନି ଖେଲବା, ପବନ ପାସ୍ ନି ହେବା। पैसा पतर नहीं हेले, गाड़ी बसा नहीं हेले नहीं पारसू है। एगरे तार कार्ड भी नहीं, कार्ड थिले भी केन प्राइवेट के केन के देखा तू कहनी आड़ुएत कर सुविधा एगरे पाइप रे नाके देनु पाइप रे खुआ लाबिल के यार पैसा पतर आर के न पैम आ गया भूती भूता करू चुनो जे थिला तो सारी दिन पैसा पतर हाथे किछु नहीं न। और डॉक्टर हॉस्पिटल नवा ले गेले हमर आरो सांस नहीं न। एगरे आमे गरीब लोग, हमर जमीन नी की बाड़ी नी, हमर एगरे किछि नहीं न। इछन भूती उठे तार लागे आगे हम कहीं भी भोटा के बीच बेज नहीं पार। 3 ବର୍ଷ ହେଲାଣି ରାଜକୁମାରଙ୍କ ଏ ଅବସ୍ଥା। ପୂର୍ବରୁ ସେ ସୁସ୍ଥ ଥିଲେ, ଗାଁ ସ୍କୁଲରେ ପାଠ ବି ପଢ଼ୁଥିଲେ। ହେଲେ ଦିନେ ଗାଁ ଦାଣ୍ଡରେ ସାଙ୍ଗମାନଙ୍କ ସହ ଖେଳୁଥିବା ବେଳେ ହଠାତ୍ ତଳେ ପଡ଼ି ଯାଇଥିଲେ। ଫଳରେ ମୁଣ୍ଡରେ ଜୋରେ ଆଘାତ ଲାଗିଥିଲା। ସେହିଦିନଠାରୁ ଆଉ ଭଲ ହେଲେ ନାହିଁ। ଧୀରେ ଧୀରେ ଅସୁସ୍ଥ ହେବା ସହ ଦେହ ବିଗିଡ଼ିବାକୁ ଲାଗିଲା। ହାତ ଗୋଡ଼ ମଧ୍ୟ ଧୀରେ ଧୀରେ ବଙ୍କା ହେବାକୁ ଲାଗିଲା। ପାଟିରୁ କଥା ବାହାରିଲା ନାହିଁ। ଚିକିତ୍ସା ପାଇଁ ପରିବାର ଲୋକେ ମାସ ମାସ ଧରି ପାଟନାଗଡ଼ ବଲାଙ୍ଗୀର ପରେ ଭୁବନେଶ୍ୱର ଏମ୍ସକୁ ଯାଇଛନ୍ତି, ହେଲେ ଭଲ ହୋଇନାହାନ୍ତି ରାଜକୁମାର। ଅପରେସନ ପାଇଁ ଲକ୍ଷାଧିକ ଟଙ୍କାର ଆବଶ୍ୟକତା ଥିବାବେଳେ ଟଙ୍କା କଥା ଭାବି ଭାଙ୍ଗି ପଡ଼ିଛନ୍ତି ବାପା ମା। मुई पड़ी रहले आगे बुके मरी जाऊे छुआ आमके जतन थी आमके एटा करती आम के जतन आम मरी हजी गले कार करी रहबा किछि किछि सरकार सुविधा करते बोले मोर छुआ के किछि नि मुई नूर बार मोर छुआ खाली बल हो जाऊ तार हाथे गई पार मुई की भगवान के। ରାଜକୁମାରଙ୍କ ବାପା ମନରେଗାରେ ମାଟି କାମ କରି ଯାହା ଟଙ୍କା ପାଆନ୍ତି ସେଥିରେ ପରିବାର ପ୍ରତିପୋଷଣ କରନ୍ତି। ସ୍ତ୍ରୀ ମଧ୍ୟ ସୂତା କାମ କରି ଦିନକୁ 80-90 ଟଙ୍କା ରୋଜଗାର କରନ୍ତି। କଷ୍ଟରେ ଚଳୁଥିବା ବେଳେ ପୁଅର ଏ ରୋଗ କେମିତି ଭଲ କରିବେ କିଛି ବୁଝିପାରୁନାହାନ୍ତି। हिटी पला दिनु ई कष्ट होउछे जे केते गुलगुला रे छुआ के जतन होउछे भूति दुख करूछे हे संगे टेम पाले पाले खोउछे भी पाले नी भी खुआवा 11-12 बरस लागे तो पड़ी एंता करी जतने जतने हारी गली और कण हमर घरे किछि नहीं सब सरी गला
ଭୂତି ଦୁଃଖ କରି ଯତ୍ନ ହଉଛି ସରକାର ଟିକେ ସାହାଯ୍ୟ করতা বেলে ଟିକେ বনে হেতা কাম ଛୁଆକେ ଇହାଦେ ମାନେ ଯତ୍ନ ରତନ କରୁଛନ୍ ତାପରେ ତାର ମା ଗୋଟେ ସଞ୍ଜେ ବାହାରକେ କେହି ଯାଇକିରି କାମ ଧାମ କିଛି କରିପାରବାରନି ସେ ଛୁଆ ଲାଗି ରହିଯାଇଛନ୍ ତାର ମା ଯଦି ପଡ଼ିକି ରହିବେ ବେଲେ ସେ ଛୁଆମାନଙ୍କର ଅସୁବିଧା ହେଉଛି ସେ ଛୁଆ କିଛି ଗୋଟେ କରିପାରବାରନି ତାଙ୍କର ହିସାବେ ଆଜ୍ଞା ସରକାରନୁ କିଛି ସୁବିଧାଟେ ପାଇଲେ ସେ ଛୁଆଟି ଭଲସେ ବଞ୍ଚିଲେ ଭଲ ଲାଗତା ସମସ୍ତଙ୍କ ଗାଁ ଲୋକକେ ବି ଆମ ପାଟନାଗଡ଼ ପ୍ରତିନିଧି ସବୁ କଥା ଜାଣିବା ପରେ ବେଲପଡ଼ା ବିଡ଼ିଓଙ୍କୁ ଭେଟିଥିଲେ କେମିତି ରାଜକୁମାରଙ୍କର ଚିକିତ୍ସା ହୋଇପାରିବ ସେ ନେଇ ବ୍ୟବସ୍ଥା କରିବାକୁ ଜଣାଇଥିଲେ ବିଡ଼ିଓ କହିଛନ୍ତି ତୁରନ୍ତ ଆୟୁଷ୍ମାନ କାର୍ଡ କରି ରାଜକୁମାରଙ୍କର ଚିକିତ୍ସା କରାଯିବ ତାଙ୍କୁ ଫର୍ଦର ଆଉ କାଣା ଟ୍ରିଟମେଣ୍ଟ କରାଯାଇପାରବା ଆମର ଯେନ୍ ସରକାରଙ୍କର ହେଲ୍ଥ କାର୍ଡ଼ ଅଛି ତାର ମାଧ୍ୟମରେ ସେଥିଲାଗି ଆମେ ଚେଷ୍ଟା କରୁଛୁ ଆଉ ରେଡ୍ କ୍ରସ୍ରୁ ବି ଯାହା ସହାୟତା ଦିଆଯାଇପାରବା ତାର ଲାଗି ମୁଇଁ ଆମର ତହସିଲଦାର ସାର୍ ସାଙ୍ଗେ ଯୋଗାଯୋଗ କରୁଛେ ଆଉ କେନ୍ତା କରି ବେଟର ଟ୍ରିଟମେଣ୍ଟ ପାଇକରି ସେ ଆଉ ତାର ନର୍ମାଲ ଲାଇଫ୍ ବଞ୍ଚବା ତାର ଲାଗି ଆମେ ଚେଷ୍ଟା କରୁଛୁ ଘରର ଗୋଟିଏ ବୋଲି ପୁଅକୁ ଏମିତି ଅବସ୍ଥାରେ ଦେଖି ଭାଙ୍ଗି ପଡ଼ିଛନ୍ତି ପରିବାର କେମିତି ତାର ଚିକିତ୍ସା ହେବ ସେ ନେଇକି ସରକାରୀ ସହାୟତା ଦାବି କରିଛନ୍ତି ଆପଣମାନେ ମଧ୍ୟ ରାଜକୁମାରଙ୍କ ଚିକିତ୍ସା ପାଇଁ ସହଯୋଗ କରିପାରିବେ ଯଦି ସହଯୋଗ କରିବାକୁ ଚାହୁଁଛନ୍ତି ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା ନାମ ରାଜକୁମାର ସେଠ ପିତା ଦିବାକର ସେଠ ଗ୍ରାମ ମୁଣ୍ଡଦର ପଞ୍ଚାୟତ ତିନ୍ତୁଳି ମୁଣ୍ଡା ବ୍ଲକ ବେଲପଡ଼ା ଜିଲ୍ଲା ବଲାଙ୍ଗୀର ମୋବାଇଲ ନମ୍ବର 9337786539 ପୁଣି ଥରେ କହି ରଖୁଛୁ ମୋବାଇଲ ନମ୍ବର 9337786539